ଜାମ୍ମୁ କାଶ୍ମୀର ପୁଲୱାମାଠାରେ ଆତଙ୍କବାଦୀଙ୍କ ଆତ୍ମଘାତୀ ବିସ୍ଫୋରଣରେ ଶହୀଦ ହୋଇଥିବା ଯବାନମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ବିଭିନ୍ନ ସଂଗଠନ ପକ୍ଷରୁ ମହମବତୀ ଶୋଭାଯାତ୍ରା କରାଯାଇଛି। ପାରାଦୀପ ବଣିକ ସଂଘର ସଭାପତି ସନ୍ତୋଷ ପଟ୍ଟନାୟକଙ୍କ ନେତୃତ୍ୱରେ ସମସ୍ତ ବ୍ୟବସାୟୀ ଭାଇମାନେ ଏକ ଶୋଭାଯାତ୍ରାରେ ସ୍ଥାନୀୟ ବଡ଼ପଡ଼ିଆ ବଜାର ପରିକ୍ରମା କରିଥିଲେ। ସେହିପରି ପାରାଦୀପରେ ଥିବା ମୁସଲମାନ ସମ୍ପ୍ରଦାୟର ଲୋକମାନେ ମଧ୍ୟ ହାତରେ ମହମବତୀ ଧରି ପାକିସ୍ତାନ ମୁର୍ଦ୍ଦାବାଦ ଓ ହିନ୍ଦୁସ୍ତାନ ଜିନ୍ଦାବାଦ ବୋଲି ନାରା ଦେଇ ସହର ପରିକ୍ରମା କରିଥିଲେ ଏବଂ ପାରାଦୀପ ପୋର୍ଟ ଆଣ୍ଡ ଡକ୍ ମଜଦୁର ୟୁନିୟନର ସମସ୍ତ ଶ୍ରମିକମାନେ ସଂଘର ସାଧାରଣ ସମ୍ପାଦକ ସନାତନ ବେହେରାଙ୍କ ନେତୃତ୍ୱରେ ହାତରେ ମହମବତୀ ଧରି ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପାରାଦୀପ ଟ୍ୟାକ୍ସି ଷ୍ଟାଣ୍ଡ ସଂଘ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ପୃଥକ ପୃଥକ ଭାବେ ଶହୀଦଙ୍କ ସ୍ମୃତି ଉଦ୍ଦେଶ୍ୟରେ ମହମବତୀ ଶୋଭାଯାତ୍ରା କରାଯାଇଛି। ପାରାଦୀପରୁ ଜଗଦାନନ୍ଦ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ। ଜିନ୍ଦାବାଦ।